ଅନୁସାରେ ଭଗବାନ ସୂର୍ଯ୍ୟ ଗୋଟିଏ ବର୍ଷରେ 12ଟି ରାଶିରେ ଚଳନ କରିଥାନ୍ତି। ଯେଉଁଦିନ ଭଗବାନ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଇଥାନ୍ତି, ସେହି ଦିନକୁ ସଂକ୍ରାନ୍ତି କୁହାଯାଏ। ତ ସେହି ଅନୁସାରେ ଧନୁ ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ ଦିନକୁ ଧନୁ ସଂକ୍ରାନ୍ତି ଭାବରେ ଚିହ୍ନଟ କରାଯାଏ। ଧନୁ ସଂକ୍ରାନ୍ତି ହିନ୍ଦୁ ସୋଲାର କ୍ୟାଲେଣ୍ଡରର ନବମ ମାସର ଆରମ୍ଭକୁ ସୂଚାଇଥାଏ। ଆହୁରି ମଧ୍ୟ ଧନୁ ସଂକ୍ରାନ୍ତି ବୈଷ୍ଣବ ସମ୍ପ୍ରଦାୟର ଧନୁର୍ମାସ ଆରମ୍ଭର ପ୍ରତୀକ ଅଟେ। ଏହି ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଭକ୍ତମାନେ ଗଙ୍ଗା, ଯମୁନା, ଗୋଦାବରୀ ପରି ପବିତ୍ର ନଦୀରେ ବୁଡ଼ ପକାନ୍ତି। ଏହାକୁ ଅତ୍ୟନ୍ତ ଶୁଭ ରୀତି ବୋଲି ବିବେଚନା କରାଯାଏ। ଏହି ପର୍ବ ଓଡ଼ିଶାରେ ଅତି ଉତ୍ସାହର ସହ ପାଳନ ହୁଏ। ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ବିଶେଷ ନୀତି ଅନୁଷ୍ଠିତ ହୁଏ। ଓଡ଼ିଶାରେ ପୁଷ ବା ପୌଷ ମାସକୁ ପ୍ରଚୁର ଅମଳର ମାସ ବୋଲି ବିବେଚନା କରାଯାଏ। ତେଣୁ ଫସଲ ସଂଗ୍ରହ ପରେ ଏହି ଉତ୍ସବର ଆୟୋଜନ ହୋଇଥାଏ। ଖଇରେ ପ୍ରସ୍ତୁତ ମୁଆଁ, ଯାହାକୁ କି ଧନୁ ମୁଆଁ କୁହାଯାଏ, ଏହା ହେଉଛି ଧନୁ ସଂକ୍ରାନ୍ତିର ମୁଖ୍ୟ ଭୋଗ। ଏହାକୁ ପହିଲି ଭୋଗ ବୋଲି ମଧ୍ୟ କୁହାଯାଏ। ପୁରାଣ ଅନୁଯାୟୀ, ଏହି ମାସରେ ମାତା ଲକ୍ଷ୍ମୀ ନିଜ ପିତ୍ରାଳୟକୁ ଯାଇଥିଲେ ଓ ଫେରିଲା ବେଳେ ସାଙ୍ଗରେ ଧନୁ ମୁଆଁ ନେଇ ଆସିଥିଲେ। ଏହି ପ୍ରଥାକୁ ଅନୁସରଣ କରି ଏବେ ବି ଘରେ ଘରେ ବୋହୂମାନେ ପୌଷ ମାସରେ ନିଜ ବାପ ଘରକୁ ଯାଇଥାନ୍ତି। ସୂର୍ଯ୍ୟ ଓ ଧନୁ ରାଶି ଦୁଇଟି ଉଗ୍ର ତତ୍ତ୍ୱ ଅଟନ୍ତି। ତେଣୁ ଏହି ମାସଠାରୁ ଖର ମାସ ଆରମ୍ଭ ହୁଏ। କୌଣସି ପ୍ରକାର ଶୁଭ କର୍ମ, ଯେପରିକି ବିବାହ, ବ୍ରତଘର, ଘର ପ୍ରତିଷ୍ଠା ଆଦି ହୋଇନଥାଏ।